पावर्ड बाय शिक्षा और अनुसंधान 25% ऑफ एक्सीलेंस Associate sponsor. The right place for healthcare. Spurs Hospital. Shaukeen Ortho Mattress. Most preferred and awarded mattress brand. नमस्कार हमारा हॉकी स्पेशल शो चकदे उड़ीसा पावर्ड बाय शिक्षा अनुसंधान को वेलकम कर विकास हॉकी मेंस जूनियर वर्ल्ड कप को मात्र 3 दिन समय इंडिया फ्रांस मध्ये हेबो फर्स्ट मुकाबला किंतु ता पूर्व आमर ई एनालिसिस शो चकदे उड़ीसा को वेलकम करुच्छे एवं आम सहित स्टूडियो आज जन हॉकी प्लेयर मध्ये अछंती ता सहित आमर स्पोर्ट्स जर्नलिस्ट सुशांत मध्ये अछंती जे जन को वेलकम करुच्छे सुशांत अपडेट नवा को चाहिबी ए पर्यंत किति टीम आसे कि पहुंचलेडी आ कहि परबे मात्र 3 दिन समय रहिछे देखंतु आम पाखरे जहां सूचना रहिछि पाखापाखी 14टा देश पहुंचि सारलेनी एवं आज आपण जानिथिबे स्पेन आसी पहुँची सारी और गतकाल रातिर पाकिस्तान दल आम पाखे जहाँ सूचना रही है आज सका 9टा समय पाकिस्तान दल पहुँच बोली मात्र कह पाकिस्तान दल काल संध्या समय आसी पहुँची सारी से भावे अन्य किसी टी हाथ गणती दल बाकी रही जहाँ आम पाखे सूचना जोटा कि आम बारंबार कही था 22 तारीख सुधा जहाँ सूची रही हॉकी इंडिया तरफ जो सूची दि जाइए 22 तारीख सुधा समस्त दल आसी पहुँची जी भारत आमर भुवनेश्वर एवं जोटा कि 24 तारीख में महामुकाबिला हम आप देखिपे गोटे पर गोटे दल बर्तमान आसी पहुँची जहाँ क्वारंटाइन अवधि रही बर्तमान से क्वारंटाइन अवधि पालन करुंट बाकी भारतीय दल बर्तमान अभ्यास पड़िया को ओह्ल सारे और भारतीय दल जी कि डिफेंडिंग चंपियन निहत भावे सी प्रस्तुति आरंभ कर सारी और पुणी आउ थे से जो 2016 जो जल्वा देखते भारतीय खेला जो कप जीति विश्वकप जीति पुणी एथर से चेषा करेंगे पुणी आउ थे डिफेंड करेंगे निहत भावे सुशांत जजाति वेलकम करेंगे पुणि थे आम पूर्व आलोचना करते एथर जे मुकाबला हम एवं हॉकी खेला अच्छा कही क्यों भी दल को हाल्का निपर पाकिस्तान टीम आसी पहुंची आप जानते पाकिस्तान सहित क्रिकेट रे अनप्रेडिक्टेबल था हॉकी रे विशेष प्रदर्शन ना कि पाकिस्तान सहित सेमती मैच भी ना कहींपर राउंड रॉबिन मुकाबला परे जितेबले पाकिस्तान सहित इंडिया रो गोटे मुकाबला हम टक्कर देखा मिले निश्चय आज्ञा पाकिस्तान इंडिया मैच गोटे बहुत अलग प्रकार के राइवलरी मैच ठीक है आप जानते कि आम टाइम टू टाइम मानने इयर्स ऑफ इयर्स मैंने अपना पोस्ट इंडिपेंडेंस भी देखिए यहाँ रही आम क्रिकेट को भी देखु आम हॉकी देखिए आप कौन हॉकी रे इंडिया पाकिस्तान राइवलरी बहुत अधिक खाए आई गेस कि क्रिकेट को भी बेसी से हीका खाए कारण हॉकी रे आपण देखिए पुराणा मैचेस जोड़ा इंडिया पाकिस्तान मैंने फिजिकल कंटाक्ट से कि बाड़िया बाड़ी को भी पलैं तो आमर के ऑलरेडी रही जाइए ओके कि मैंने इंडिया वर्सेस पाकिस्तान मैंने इट्स जस्ट नॉट अ गेम ओनली वन टाइप ऑफ वॉर तो आमर आप लास्ट देखिए आई गेस 5 इयर्स होगा पाकिस्तान इज नो वेयर कंपेयर टू इंडिया 2000-2010 भितर अजलान शाह जो जो बाकी सब टूर्नामेंट हुए पाकिस्तान सहित मैच बेले से जो लड़ाई कथा कहते हैं सब दृश्य देखिए 2010 रो आपण जानिथिबे हेकला ओके जूनियर एशिया कप रे बहुत माने बहुत नेस्की कैपरो का हबा कथा नहु गीका कि बहुत इनडिसिप्लिन हेकले बट एक्चुअली झगड़ा का सही माने आरंभ करथले इंडिया का सब फिनिशिंग करे तो सेकंड आपण को हेकियो जो माने आसीले 2014 आई वाज इन द स्टेडियम इवन तो से टाइम रे से माने एकते माने मैच सरला पर आपण देखबे चैंपियंस ट्रॉफी रे क्वार्टर फाइनल इंडिया हारला पर बहुत खराब असभ्य भाव जदि आपण तो हॉकी खेल जाछो हम देखु क्रिकेट रे बॉल बाजी गेले कि छक्का मार देला विकेट पळेले पाकिस्तान इंडिया मैच बेले गोटे झगड़ा हो जाए हॉकी रे तो फेयर प्ले थाए सब तो नजर था हॉकी रे आई गेस कि बेसी हुए सेगुड़ा सब आपण के भल फॉलो करते 2014 मैच का ठीक है आम जो चैंपियंस ट्रॉफी इंडिया जो हारा से असभ्य भाव में मैंने बहुत इनडिसिप्लीन टाइप रही निज टी शर्ट विशर्ट बाहर करके बहुत उत्पात मचे जैसे आप आई गेस जानते हैं 2014 मैचेस जो कि आप फॉलो करके बट आई विल से 2014 से मैच पर आफ्टर भुवनेश्वर मैच इंडिया को गया नो वेयर कंपेयर टू इंडिया इंडिया आई गेस 6-7 गोल्स हराउे आज जगह जूनियर मैच हम मु 100% कन्फिडेंट इंडिया मिनिमम 4-5 गोल्स जीत एटलिस्ट 3 गोल्स को इंडिया मारू लेट्स होप लेट्स होप कि राउंड रॉबिन रे पाकिस्तान सहित गोटे मुकाबला तो फैंस मैंने चाहिए निश्चय निश्चय हेवी गोल रे इंडिया ओब्वियसली मुझे चाहूँ मिनिमम हाफ डजन कि डजन गोल इंडिया मारू ये स्टेडियम रे हो आउ खेल जो सीनियर रे से जहाँ करते आम अपॉर्चुनिटी अच्छी जूनियर का रिवेंज नबार अपॉर्चुनिटी अच्छी आम सहित जजाति जहाँ डिस्कस करुले कि भाव में रही टीम रो फॉर्मेशन एवं टीम जदि पाकिस्तान सहित मुकाबला हुए केमती भारत धूल चटाई देव तेरे ओडिशा सुंदरगढ़ हॉकी रो गढ़ कहुआ सुंदरगढ़ में किभली रही है हॉकी को लेकिन माहौल सीधासलख सुंदरगढ़ जावा से आम प्रतिनिधि सागर अच्छा सागर किभली रही है सुंदरगढ़ में बर्तमान स्थित हॉकी को लेकिन कौन रही फैंस को
उत्साह सागर नेति अवरे आम संगे अच्छा सुंदरगढ़ हॉकी एसोसिएशन रो जे वर्किंग प्रेसिडेंट से अच्छा वर्तमान आम अच्छु सुंदरगढ़ स्पोर्ट्स हॉस्टल थारे किसी हॉकी प्लेयर अच्छा तो सीधा सड़क आम प्रतिक्रिया नवा हॉकी एसोसिएशन रो जे वर्किंग प्रेसिडेंट अच्छा प्रतिक्रिया नवा कौन कहे सुंदरगढ़ जो भाई भाव में हॉकी रो गोड़ कह जाए हॉकी रो गोड़ रे वर्तमान माहौल केमती अच्छी जूनियर वर्ल्ड कप को लेकिन जूनियर वर्ल्ड कप को दुईटी झील यही हॉस्टल रो झील दुईटी जमुना कुजूर जीवन किशोरी टप्पो सिलेक्टेड होती से यही हॉस्टल रो पिला खाली नुह सारा सुंदरगढ़ जिला से गर्वित अनुभव करुच्छे जो जूनियर वर्ल्ड कप एवाक जा पुरुष मान से सुंदरगढ़ प्लेयर अच्छा तीन जन प्लेयर सिलेक्ट होती गत थर जूनियर वर्ल्ड कप रे सुंदरगढ़ जड़े थे बर्तमान तीन जन होती केमती देखुं यह जो जूनियर प्लेयर मैंने वर्तमान ट्रेनिंग नौकरी सहायक बोली भावुं निश्चित भाव जमती भाव प्रत्येक वर्ष व प्रत्येक सीनियर हो जूनियर हो सब जूनियर हो आम सुंदरगढ़ जिला जेहेतु प्रतिनिधित्व पाऊँ से निश्चित भाव में सब उत्साहित अच्छा एवं स्पोर्ट्स हॉस्टल प्रशिक्षक माने कोचेस माने एवं पिला माने मध्ये जो ध्यान परिश्रम कर आगे बढ़ुंट निश्चित भाव तर भविष्य सुनेली अच्छी मुझे आशा करुँ आपण भारत जूनियर वर्ल्ड कप रे जो टीम ताकु जाइए देखिथे केमती भावुंत के स्ट्रंग रही चैंपियन होबार के दूर कंटेंडर रही भारतीय दल वर्तमान आपण जी देखिए आमर जमती भाव में ओलंपिक खेल सुंदरगढ़ जिलूार दुईट पुआ और दुईट झील जो भाग नहीं भारत बर्षर हॉकी खेल पाईका निश्चित भाव में कंट्रीब्यूशन ए लॉट थिला एवं आमे आशा करें जीवे सुंदरगढ़ माटी जेहेतु जाने जानते सुंदरगढ़ को हॉकी गड़ कहने निश्चित भाव में भारतीय टीम को योगदान कर सुदृढ़ करेंगे और सफल कर प्रकृष्ट भूमिका रखे आशा करियर टीम कहतु जूनियर टीम कहतु उभय महिला और पुरुष दल रे लगातार भल संकेत मिलूँ देखा मिलूँ सुंदरगढ़ प्लेयर मैंने जाती इंटरनेशनल लेवल रे निजर करिश्मा देखा तो कौन कहे ये आप देखु ग्राउंड लेवल रे ब्लॉक स्तर रे आप चयन कर पा मान मनरे केग्रह रही आग्रह बढ़ुची हॉकी को लेकिन निश्चित भाव आग्रह रही आपण मैंने एवं आम जिला लेवल रोटे डिस्ट्रिक्ट हॉकी आसन तरफ आम वोमेन और मेन को आयोजन करुच्छ प्रथम थरक जिला हॉकी आसन सरकारी प्रोत्साहन आरंभ करमती भाव में भाग नौ उत्साहित होती आम ब्लॉक 17 ब्लॉक को खेलला परे जोन को उन्नत करुँ तापर जिला लेवल को करूँ एवं जिलार सिलेक्शन है कि जो मैंने हॉस्टल रोना बाहर रोचे भितर बहु प्रतिभा अधिकारी रही से प्रतिभा को आम आईडेटिफाई करके मत विकास हो पार तापाई आम योजना करुचु एवं यार भितर कौन हॉस्टल पिला एवं बाहर पिला भितर देखिवारे प्रतिद्वंद मनोभाव बढ़ो एवं आगामी दिन में निश्चित भाव में आहरी अधिका संख्यार आम हॉकी प्लेयर्स तैयारी कर पारू उभय महिला एवं पुरुष बोली आम दृढ़ विश्वास रही वर्तमान हॉकी को लेकिन जमीशार कहतु बा समग्र भारत वर्ष रे क्रेज बढ़िवारे लगुच समस्त इंटरेस्ट रोच कौन कहे हॉकी रो गोल्डन एरा पुणी बा स्वर्ण युग जोटा कहला ता पुणी फेरी आसवर संकेत रोच कि निश्चित भाव में मुत कहवाई पछेबी ना आपणकर जदि देखिए 2015-16 पर्यंत जमती भाव में हॉकी इंडिया रे थिला सहारा इंडिया सहारा जिते स्पन्सर्स ओरीगला कहीं पोष्य भाव ग्रहण करने साहस कर नथिले से समय ओडिशा सरकार नवीन पटनायक संपूर्ण भाव में दुईटी टीम को उभय महिला एवं पुरुष को प्रोत्साहन पूरा 5 वर्ष एवं तार नतीजा फल जो ओलंपिक गेम है ओडिशा रो भाग प्रतिनिधित्व कले सारा भारत जो प्लेयर्स मैंने सेठी जमती ब्रोंज रो अधिकारी हेले एवं झील टीम भल प्रदर्शन करी भारत बर्षर समस्त जनसाधारण हृदय को जीतिले प्रथम थरक
ଭାରତବର୍ଷର ସମସ୍ତ ଟିଭି ଏବଂ ଦର୍ଶକମାନେ ମଧ୍ୟ କ୍ରିକେଟ୍ ବୋଲିକି କ୍ରେଜ୍ ହକିକୁ ଆସିଛି। ଏହା ନିଶ୍ଚିତ ଭାବରେ ସୂଚନା ଦେଉଛି ଆଗାମୀ ଦିନରେ ହକିର ଭବିଷ୍ୟତ ବହୁତ ଉଜ୍ଜଳ ରହିଛି। ନିଶ୍ଚିତ ଭାବରେ ହକିର ଭବିଷ୍ୟତ ଉଜ୍ଜଳ ରହିଛି ଏବଂ ଭବିଷ୍ୟତର ଯେଉଁ ପ୍ଲେୟାରମାନେ ଆଗାମୀ ଦିନରେ ଯେଉଁମାନେ ଖେଳିବେ ଏହି ସ୍ପୋର୍ଟସ୍ ହଷ୍ଟେଲର ଯେଉଁମାନେ ବର୍ତ୍ତମାନ ଟ୍ରେନିଂ ନେଉଛନ୍ତି ସେମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପ୍ରଥମେ କ'ଣ କହିବେ କେତେ ଦୂର ଆଶାବାଦୀ ଯେ ଇଣ୍ଡିଆନ୍ ଟିମ୍ ଜିତିବ ଏଥର ବୋଲି କ'ଣ କହିବେ? ନିଶ୍ଚିତ ଭାବରେ କହିବାରେ ଟିକେ ଲାଜ କରୁଛନ୍ତି ଆମେ ପଚାରିବା କ'ଣ କହିବେ କେତେ ଦୂର ଆଶାବାଦୀ ଅଛନ୍ତି ଆପଣମାନେ? ବର୍ତ୍ତମାନ ଆମ ଓଡ଼ିଶାରେ ଯେଉଁ 24 ତାରିଖ ୱାର୍ଲଡ଼କପ୍ ଯେଉଁ ଜୁନିୟର ୱାର୍ଲଡ଼କପ୍ ଖେଳିବାକୁ ଯାଉଛି ସେଥିରେ ଆମେ ବହୁତ ଖୁସି ଅଛି କାହିଁକିନା ଆମ ସୁନ୍ଦରଗଡ଼ର ଭାଇମାନେ 3 ଜଣ ଅଛନ୍ତି ଆଉ ଗଲା ବର୍ଷରେ ଜଣେ ମାତ୍ର ଥିଲେ କିନ୍ତୁ ସେଇଠୁ ଆଉ ଆମ ଓଡ଼ିଶାରୁ 2 ଜଣ ବାହାରିଲେ ସେଠି ମିଶିକି 3 ଜଣ ଅଛନ୍ତି। ଆମର ବେଶୀ ଖୁସି ଆଉ ଆମେ ଆଶା କରୁଛୁ କି ଆମ ଭାଇମାନଙ୍କର ଆମେ ଜାଣୁଛୁ ସେମାନେ ବହୁତ ଭଲ ଖେଳନ୍ତି ସେଥିପାଇଁ ଆମେ ଆଶା କରୁଛୁ କି ସେମାନେ ଆମ ଇଣ୍ଡିଆ ଟିମ୍କୁ ଜିତାଇବେ ବୋଲି ଆଶା କରୁଛୁ। ଆପଣମାନଙ୍କୁ କେମିତି ପ୍ରୋତ୍ସାହନ? ନିହାତି ଭାବରେ ସାଗର, ମୁଁ ଯାହା ଶୁଣୁଥିଲି ଆପଣ ପ୍ଲେୟାର୍ସମାନଙ୍କ ରିଆକ୍ସନ୍ ନେଉଥିଲେ, ସନ୍ଡେ ଟାଇମ୍ ଅଛି ନିହାତି ଭାବେ ସେମାନେ ଖେଳରେ ବ୍ୟସ୍ତ ଥିବେ। ସାଗର, ମୁଁ ଫେରିବି ଆପଣଙ୍କ ପାଖକୁ କିନ୍ତୁ ସମୟ ହୋଇଛି ଆମର ଏହି ସ୍ପେଶାଲ୍ କଭରେଜ୍ରେ ଏକ ଛୋଟ କମର୍ସିଆଲ୍ ବ୍ରେକ୍। ବ୍ରେକ୍ ଜଗଦେ ଓଡ଼ିଶାକୁ ୱେଲକମ୍ କରୁଛୁ ମୁଁ ବିକାଶ। ଆମେ ସାଗରଙ୍କ ପାଖକୁ ଯିବା। ସାଗରଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବେ ସେଠାରେ ପ୍ଲେୟାର୍ସମାନେ ଥିଲେ ଏବଂ ସେମାନେ କିଭଳି ଭାବେ ପ୍ଲେୟାର୍ସଙ୍କ ସହିତ ସେ ଇଣ୍ଟରାକ୍ସନ୍ କରୁଥିଲେ। ତେବେ ସାଗର, ମୁଁ ଜାଣିବାକୁ ଚାହିଁବି ସନ୍ଡେର ଟାଇମ୍ ଥିଲା, ସେମାନେ ତ ଖେଳରେ ବ୍ୟସ୍ତ ଥିବେ, କ'ଣ କହୁଛନ୍ତି ସେମାନେ, ତାଙ୍କର ଖେଳ କେମିତି ଚାଲିଛି? ଟିମ୍ ଓଡ଼ିଶା, ଟିମ୍ ଇଣ୍ଡିଆ ଜୁନିୟର୍ରେ ସିଲେକ୍ସନ୍ ହେବା ପାଇଁ ସେମାନେ ତ ଆଶାବାଦୀ ଥିବେ। ନିଶ୍ଚିତ ଭାବରେ ଯେତେବେଳେ ତାଙ୍କରି ସମସ୍କନ୍ଦ ଯେଉଁ ପ୍ଲେୟାରମାନେ ରହିଥିଲେ ସେମାନେ ଜୁନିୟର ୱାର୍ଲଡ଼କପ୍ ଖେଳୁଛନ୍ତି, ସେମାନେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ରେ ନିଜର କରିସ୍ମା ଦେଖାଇବେ, ଏହି ପ୍ଲେୟାରମାନେ ଯେଉଁ ରହିଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ଆଶା ରହିଛି, ସେମାନେ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। ତାଙ୍କର ଯେଉଁ ଟ୍ରେନିଂ ଥିଲା ସେମାନେ ଏହି ଟ୍ରେନିଂକୁ ଆହୁରି ଗୁରୁତର ସହିତ ନେଉଛନ୍ତି, ଆହୁରି ତାକୁ ସିରିୟସ୍ଲି ନେଉଛନ୍ତି ଏବଂ ତାଙ୍କଠାରୁ ସେମାନେ ନିଶ୍ଚିତ ଭାବରେ ପ୍ରୋତ୍ସାହନ ପାଉଛନ୍ତି। ତ ଆପଣଙ୍କୁ ପ୍ରଥମେ ପଚାରିବା ପାଇଁ ଚାହିଁବି ଯେଉଁ ପ୍ଲେୟାରମାନଙ୍କୁ ଆପଣ ଦେଖିଥିଲେ ଏଇ ହଷ୍ଟେଲରେ ଖେଳୁଥିଲେ ବା ପାନପୋଷ ହଷ୍ଟେଲରେ ଯେଉଁମାନେ ଖେଳୁଥିଲେ ସେମାନେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଲେଭେଲ୍କୁ ଗଲେଣି, ଅନ୍ତର୍ଜାତୀୟ ସ୍ତରରେ ନିଜର କରିସ୍ମା ଦେଖେଇଲେଣି, କେମିତି ଲାଗୁଛି ଆପଣଙ୍କୁ, କେମିତି ଆପଣ ମାନେ ମୋଟିଭେସନ୍ ନେଉଛନ୍ତି ସେଥିରୁ? ନିଶ୍ଚିତ ଲାଗୁଛି କି ଆମ ଭାଇମାନେ ଯେଉଁ ଆମ ସହିତ ପ୍ରାକ୍ଟିସ୍ କରୁଥିଲେ, ଆମ ସହିତ ଥିଲେ ଆଉ ସେମାନେ ଯେହେତୁ ସେମାନେ ଇଣ୍ଟରନ୍ୟାସନାଲ୍ ଖେଳିପାରିଲେ ସେଇ ଆଶାକୁ ନେଇ ଆମେ ଯଦି ଏବେ ହଷ୍ଟେଲର ଟ୍ରେନିଂ ନେଉଛୁ ହେଲେ ଭବିଷ୍ୟତରେ ଯେମିତି ଆମେ ସେ ଭାଇମାନଙ୍କ ବଡ଼ି ଆମେ ଇଣ୍ଟରନ୍ୟାସନାଲ୍ କରିପାରୁ ସେଥିପାଇଁ ଆମ ମନରେ ସେ ଗୋଟେ ଭାବନାକୁ ନେଇକି ଆମେ ପ୍ରାକ୍ଟିସ୍ କରୁଛୁ। ହଷ୍ଟେଲରେ ବର୍ତ୍ତମାନ ମାହୋଲ କେମିତି ରହିଛି? ବେଶ ସମସ୍ତେ ଉତ୍ସାହିତ ଥିବେ ମ୍ୟାଚ୍ ଦେଖିବା ପାଇଁ ଆଉ ଆପଣଙ୍କର ଯେଉଁ ପ୍ଲେୟାରମାନେ ରହିଛନ୍ତି 3 ଜଣ ପ୍ଲେୟାର ଯେଉଁମାନେ ସୁନ୍ଦରଗଡ଼ ରହିଛନ୍ତି ତାଙ୍କ ଖେଳ ଦେଖିବା ପାଇଁ ବି ଅନ୍ୟ ପ୍ଲେୟାରମାନଙ୍କ ମଧ୍ୟରେ ଉତ୍ସାହ ରହିଛି? ହଁ, ଯେହେତୁ ଆମ ନିଜ ଭାଇମାନେ ଏବଂ ବାହାର ଖେଳାଳିମାନେ ଆସିବେ ସେଥିପାଇଁ ଆମେ ବହୁତ ଖୁସି କାହିଁକିନା ସେମାନଙ୍କ ଠାରୁ ଆମେ ମାନେ କିଛିଟା ଦେଖିକି ଆମେ ବି ଶିଖିଥାଉ ସେଥିପାଇଁ ଯେହେତୁ ଆସୁଛନ୍ତି ଆମେ ଓଡ଼ିଶାରେ ଯେହେତୁ ଆମେ ପାଖରେ ଅଛି ବଡ଼ ମତଲବ ଯଦି ବାହାର ଦେଶ ରହିଥାନ୍ତା ଯଦି ହେଲେ ଆମେ ପାଖରେ ଦେଖି ପାରିନଥାନ୍ତୁ କିନ୍ତୁ ଯେହେତୁ ଆମର ଓଡ଼ିଶାରେ ହେଉଛି ସେଥିପାଇଁ ଆମର ମାନେ ସେମାନଙ୍କୁ ଦେଖିକି କିଛି ଶିଖିବା ପାଇଁ ଆଶା କରୁଛୁ। ନିଶ୍ଚିତ ଭାବରେ ବିକାଶ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ପ୍ଲେୟାରମାନଙ୍କର, ସେମାନେ ବେଶ୍ ଉତ୍ସାହିତ ଅଛନ୍ତି ଏବଂ ହଷ୍ଟେଲରେ ମଧ୍ୟ ବେଶ୍ ଜୋସ୍ ରହିଛି। ସେମାନେ ଯେଉଁ ପ୍ଲେୟାରମାନଙ୍କୁ ତାଙ୍କ ସାଥିରେ ଖେଳୁଥିଲେ ସେ ପ୍ଲେୟାରମାନେ ୱାର୍ଲଡ଼କପ୍ ଖେଳିବେ, ଜୁନିୟର ୱାର୍ଲଡ଼କପ୍ ଖେଳିବେ ଏବଂ ତାଙ୍କର ପରଫର୍ମାନ୍ସ କେମିତି ରହିବ ତାହା ଦେଖିବା ପାଇଁ ଆମେ ଶୁଣୁଥିଲୁ ଯେ କିଭଳି ଭାବେ ପ୍ଲେୟାର୍ସମାନେ ସେଠାରେ ରିଆକ୍ସନ୍ ଦେଉଥିଲେ। ଫେରିବାକୁ ଚାହିଁବି ଯଜାତି, ରିଆକ୍ସନ୍ ନେବାକୁ ଚାହିଁବି। ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି, ସେମାନଙ୍କର ହକି ପ୍ରିପାରେସନ୍ କରୁଛନ୍ତି, ପ୍ରୋସେସ୍ କ'ଣ ଥାଏ ନ୍ୟାସନାଲ୍ ଟିମ୍କୁ ଗୋଟେ ଓଡ଼ିଆ ପ୍ଲେୟାର ଗୋଟେ ଜାଣିଥିବେ ଯେ ଆମର ପ୍ଲେୟାରମାନଙ୍କର କେମିତି ସେମାନେ ଛୋଟବେଳୁ କ୍ରିକେଟ୍କୁ ବେଶୀ ତାଙ୍କର ଇଚ୍ଛା ଥାଏ, ହକିରେ ଯଦି ଜଣେ କ୍ୟାରିୟର୍ କରିବାକୁ ଚାହିଁବ ସେ ଛୋଟବେଳୁ କେମିତି ଯିବ, ସେ ପ୍ରୋସେସ୍ କ'ଣ ଥାଏ? ଆପଣ ନିଜେ ଖେଳାଳି ଅଛନ୍ତି, କେମିତି ଷ୍ଟେଟ୍ ଟିମ୍କୁ ରିପ୍ରେଜେଣ୍ଟ କରିବ, କେମିତି ନ୍ୟାସନାଲ୍କୁ ଯିବ? ଆଜ୍ଞା, ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ମୁଁ ଇଏ କହିବି କି ଆପଣ
ଆମର ଯେମିତି ହକି ଆକ୍ଚୁଆଲି କ'ଣ ନା ଇଟ୍ସ ଜଷ୍ଟ ଲାଇକ୍ ଏ ରୁରାଲ ଗେମ୍ ହେଇଯାଇଛି, ଏ ଅର୍ବନରେ ଏବେ ନାହିଁ ବେଶୀ। ତ ଆପଣଙ୍କୁ ପର୍ଟିକୁଲାର ଯଦି ଜଣେ ଏବେ ହକି କ୍ୟାରିୟର ଆରମ୍ଭ କରିବାକୁ ଚାହିଁବ, ଆଟଲିଷ୍ଟ ସେ ମାନେ 8-10 ବର୍ଷ ଏକ ବୟସ ହବ କାକୁ, ତ ସେଇ ଏଜ୍ରୁ ସେ ହକି ଯୋଗୀ ନିଜ କ୍ୟାରିୟରକୁ ନେବା ପାଇଁ ଚାହିଁଲା, ଫାର୍ଷ୍ଟ ଅଫ୍ ଅଲ୍ ତାକୁ ଫିଟନେସ୍ ବଗେରା ରଖିକି ତାକୁ ସ୍ପୋର୍ଟସ୍ ହଷ୍ଟେଲ ହେଲା କି ଏକାଡେମୀ ହେଲା ସେଇଠି ଯାଇକି ଜଏନ୍ କରିବା ପାଇଁ ପଡ଼ିବ। ଜଏନ୍ କଲା ପରେ ହିଁ ତା ପାଇଁ ନେକ୍ସଟ ଷ୍ଟେପ୍ ଷ୍ଟେପ୍ ବାଇ ଷ୍ଟେପ୍ ସେ ଯିବ, ଯେମିତିକି ଆପଣଙ୍କର ଫାର୍ଷ୍ଟ ସବ୍ ଜୁନିୟର ନ୍ୟାସନାଲ ହେଲା, ତାପରେ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ତାକୁ ହଷ୍ଟେଲ ଯେମିତି ହେଲେ ତାକୁ ସିଲେକ୍ସନ୍ କରିବା ପାଇଁ ସେ ନିଜ ପ୍ରିପେୟାର କରିବ, ସେ କେଉଁ ଗ୍ରାସରୁଟ୍ ହଉ ଯାହା ବି ହଉ କେଉଁ ସେଇ ଲେବଲ୍ ଷ୍ଟ୍ରଗଲରେ ନୋ ୱାନ୍ ଇଜ୍ ଗୋଇଂ ଟୁ ହେଲ୍ପ ହିମ୍ ଅର୍ ହର୍, କେହି ବି ହଉ ତାଙ୍କୁ ସେ ଜାଗାରେ କେହି ହେଲ୍ପ କରିବେନି। ମୋର ବି ସେ କଣ୍ଡିସନ୍ ଥିଲା, ତ ଦେନ୍ ଆଇ ୱେଣ୍ଟ୍ ଟୁ ସେଲ୍ ହକି ଏକାଡେମୀ, ସେଲ୍ ଏକାଡେମୀ ରାଉରକେଲାରେ, ସେଥିପାଇଁ ମୁଁ ଜଏନ୍ କଲି। ଜଏନ୍ କଲା ପରେ ସେଇଠି ମୁଁ ସବ୍ ଜୁନିୟର ନ୍ୟାସନାଲ, ତା ପୂର୍ବରୁ ଅବଶ୍ୟ ମୁଁ ସବ୍ ଜୁନିୟର ନ୍ୟାସନାଲ ଓଡ଼ିଶାରୁ ଖେଳି ସାରିଥିଲି, ତାପରେ ମୋତେ ଜୁନିୟର ନ୍ୟାସନାଲ ଅଙ୍ଗ 21 ସିନିୟର ଇଣ୍ଡିଆ କ୍ୟାମ୍ପ, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଯିବା ପାଇଁ ପଡ଼ିବ। ବଟ୍ ବେସ୍ ଜାଗାରେ ଆପଣ ଯଦି ଯିବେ ହକି ଖେଳିବା ପାଇଁ, ପର୍ଟିକୁଲାର୍ଲି ହକି ଭଳିଆ ଗେମ୍କୁ, ଆପଣ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ସେ ଜାଗାରେ କିଛି ସାକ୍ରିଫାଇସ୍ ଆପଣ କଲେ ଆଗକୁ ଆଗକୁ ଯିବେ। ନିହାତି ସୁଶାନ୍ତ, ଆମର ଯେଉଁ ଓଡ଼ିଆ ପ୍ଲେୟାରମାନଙ୍କୁ ସିଲେକ୍ସନ ଯେଉଁ ମିଳୁଛି, ଆମେ ଦେଖୁଛେ ସୁନ୍ଦରଗଡ଼ ଜିଲ୍ଲାରୁ ପ୍ଲେୟାର ଆସୁଛନ୍ତି, ରାଉରକେଲାରୁ ମଧ୍ୟ ପ୍ଲେୟାର ଆସୁଛନ୍ତି, ବାକି ଜିଲ୍ଲାରେ ମଧ୍ୟ ଅଛନ୍ତି। ଇଏ ଯେଉଁ ଟୁର୍ଣ୍ଣାମେଣ୍ଟ ହୁଏ କହିପାରିବା ଷ୍ଟେଟ୍ ଲେବୁଲରେ, ଇଏ ସବୁର ସିଲେକ୍ସନ ପ୍ରୋସେସ୍ କେମିତି ହୁଏ, କେତେ ଟାଇମ୍ ଲାଗେ ଏମାନଙ୍କୁ ପହଞ୍ଚିବା ପାଇଁ କି ଷ୍ଟେଟ୍ ଟିମ୍ରେ, ତାପରେ ନ୍ୟାସନାଲ ଜୁନିୟର୍ସର ସିଲେକ୍ସନ କେମିତି ସେ ପ୍ରୋସେସ୍ଟା ଥାଏ? ଆପଣ ଯେଉଁ କଥା କହୁଥିଲେ, ଆପଣ ସୁନ୍ଦରଗଡ଼ରୁ ଦେଖୁଛନ୍ତି କେବଳ ଖେଳାଳି ଆସୁଛନ୍ତି, କିନ୍ତୁ ଯଦି ଦେବଗଡ଼ରୁ ଦେଖିବା ରୋଶନ ମିନ୍ ଯିଏ ବାହାରିଛନ୍ତି ସିଏ ବି ହେଉଛନ୍ତି ଦେବଗଡ଼ର, ବାକି ଅନେକ ଖେଳାଳି ବର୍ତ୍ତମାନ କହିବାକୁ ଗଲେ ଅନ୍ୟ ସ୍ଥାନମାନଙ୍କରେ ଯାହା ପ୍ଲାନିଂ କରାଯାଉଛି, ଯେଉଁଭଳି ଭାବେ ଯେଉଁ ଟାଟା ନୋଭାଲ ହକି ଏକାଡେମୀ ଆପଣ ଜାଣିଛନ୍ତି, ଯେଉଁଭଳି ଭାବେ ହାଇ ପରଫର୍ମାନ୍ସ ସେଣ୍ଟର ଆମେ ଯେଉଁଟାକୁ କହୁଛେ, ସେଗୁଡ଼ିକୁ ଧୀରେ ଧୀରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସେଗୁଡ଼ାକୁ ସ୍ଥାପନ କରାଯିବାର ଯାହା କାର୍ଯ୍ୟକ୍ରମ ରହିଛି, ତେଣୁ ଏହାଦ୍ୱାରା କ'ଣ ହେବ, ମାନେ ଯଦି ଗୋଟେ ପିଲା ଯିଏକି କଟକରୁ କିମ୍ବା ଯାଜପୁରରୁ ଯଦି ସେ ହକି ଖେଳିବାକୁ ଚାହୁଁଛି କିମ୍ବା ହକିରେ କ୍ୟାରିୟର କରିବାକୁ ଚାହୁଁଛି, ତେବେ ତାକୁ ଆଉ ଥରେ ରାଉରକେଲା କିମ୍ବା ସୁନ୍ଦରଗଡ଼ ଯିବାକୁ ପଡ଼ିବନି, ଯଦି ସେ ଏଇଠୁ କ୍ୟାରିୟର କରିବାକୁ ଚାହିଁବ ସେ ଏଇଠୁ କରିପାରିବ। ତାପରେ ବିଶେଷ କରି ଆପଣ ଜାଣିଥିବେ ଯେତେବେଳେ ଆପଣ ସୁନ୍ଦରଗଡ଼ ଜିଲ୍ଲାକୁ ଯାଉଥିବେ ସେତେବେଳେ ସେମାନେ ଯେଉଁ ଖେଳୁଥାନ୍ତି ଖାସି ଟୁର୍ଣ୍ଣାମେଣ୍ଟରେ ଖେଳୁଥାନ୍ତି, ପ୍ରଥମେ ତାଙ୍କର ଯଦି କହିବା ପ୍ରାଥମିକ ସ୍ତରରେ ଯେଉଁମାନେ ଖେଳିଥାନ୍ତି ପିଲାମାନେ ସେମାନେ ଖାସି ଟୁର୍ଣ୍ଣାମେଣ୍ଟ ଖେଳିଥାନ୍ତି, ଏବଂ ସେଇଥିରେ କହିବାକୁ ଗଲେ ଗୋଟେ ମାନେ ଗାଁ ଗାଁ ଭିତରେ ମ୍ୟାଚ୍ ହେଇଥାଏ କିମ୍ବା ଗୋଟେ ଗୋଟେ ଅନୁଷ୍ଠାନ ମଧ୍ୟରେ ମ୍ୟାଚ୍ ହେଇଥାଏ, ତେବେ ଏଇଥିରୁ ସେମାନେ ବହୁତ କିଛି ଶିଖିବାକୁ ପାଇଥାନ୍ତି। ଆଉ ଧୀରେ ଧୀରେ ପ୍ରଥମେ ତ ସେମାନେ ଆପଣ ଜାଣିଛନ୍ତି ପ୍ରଥମେ ନର୍ମାଲ ଗ୍ରାଉଣ୍ଡରେ ଖେଳିଥାନ୍ତି, ତାପରେ ଯେତେବେଳେ ସେମାନେ କେଉଁଠି ମାନେ ଏକାଡେମୀକି ଜଏନ୍ କରନ୍ତି, ଯେମିତିକି ଆପଣ ଭାଇ ଯେଉଁଟା କହୁଥିଲେ ସେଲ୍ ଏକାଡେମୀ, ବାକି ଯେଉଁଟା ରହିଛି ଆମର ପାନପୋଷ୍ଟ ସ୍ପୋର୍ଟସ୍ ହଷ୍ଟେଲ କିମ୍ବା ଯେଉଁ ସୁନ୍ଦରଗଡ଼ ସ୍ପୋର୍ଟସ୍ ହଷ୍ଟେଲ, ସେଠିକି ସେମାନେ ଗଲା ପରେ ସେମାନଙ୍କୁ ପ୍ରଥମେ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ରହେ ମ୍ୟାଟ୍, ମ୍ୟାଟ୍ରେ ସେମାନଙ୍କୁ ଅଭ୍ୟାସ କରିବାକୁ ପଡ଼େ, କାରଣ ସେତେବେଳେ ସେମାନେ ଯଦି ଦେଖିବା ପ୍ରାଥମିକ ପର୍ଯ୍ୟାୟରୁ ଯେଉଁଟାକି ସେମାନେ ଗାଁ ଗହଳିରେ ଖେଳିଥାନ୍ତି ସେମାନେ ନ୍ୟାଚୁରାଲ ଖେଳିଥାନ୍ତି, ଅର୍ଥାତ୍ ଯେମିତି ନର୍ମାଲ ପଡ଼ିଆରେ ଆମେ ଯେଉଁଭଳି ଭାବେ ଯେଉଁଠାରେ କ୍ରିକେଟ ଫୁଟବଲ ଖେଳୁଛୁ ସେ ସେମିତି ନର୍ମାଲ ପଡ଼ିଆରେ ହକି ଖେଳିଥାନ୍ତି, କିନ୍ତୁ ଯେତେବେଳେ ସେ ଗୋଟେ ଯଦି ଏକ୍ସପୋଜରର ଗୋଟେ ଅଭାବ ରହୁଛି କି ପ୍ଲେୟାରମାନଙ୍କୁ, ଯେମିତି ଆମେ କ୍ରିକେଟ ପ୍ଲେୟାରମାନଙ୍କୁ ନେଇକି ଗୋଟେ ଉତ୍ସାହ ଥାଏ, ହକି ପ୍ଲେୟାରମାନଙ୍କୁ ଓଡ଼ିଶାରେ ଚିହ୍ନି ପାରନ୍ତି ନାହିଁ, ତାଙ୍କୁ ସେମିତି କଭରେଜ ମିଳେନି କି? ଆଇ ଥିଙ୍କ ତା ପାଇଁ ମିଡ଼ିଆ ଭାଇ ଆପଣମାନଙ୍କୁ ମାନେ ରିକ୍ୱେଷ୍ଟ କରିବି କି ଆପଣ ଯେକି କ୍ରିକେଟ ଉପରେ ଫୋକସ୍ କରୁଛନ୍ତି, ଟିକିଏ ହକିରେ ଏବେ ଯେମିତି ଫୋକସ୍ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣ ସେ କଲେ ଆପଣଙ୍କ ବହୁତ ବଡ଼ ରୋଲ୍ ଏଇଥିରେ ରହିବ, ମାନେ ଏଇଟା ମୁଁ ଏଇ ପ୍ଲାଟଫର୍ମରେ ଆପଣଙ୍କୁ କହୁଛି। ହଁ ଅଫକୋର୍ସ କିଛିଟା ଅଭାବ, ଯେମିତିକି ମୁଁ ଦେଖେ ମାନେ ଯେମିତିକି ଜଣେ ପିଲା କ୍ରିକେଟ ଖେଳିଲା ଅଙ୍ଗ 19 ହେଇକି ତା'ର ଫାଇନାନ୍ସିଆଲି ସେ ବହୁତ ଷ୍ଟ୍ରଙ୍ଗ ହେଇଯାଏ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ହେଉଛି ଆପଣ ଯଦି ଜଣେ ରଣଜୀ ଟ୍ରଫି ଖେଳିଲେ ଆଇ ଗେସ୍ ସେ ଭଲ ଲମ୍ସମ୍ ଆମାଉଣ୍ଟ ସେ ଇନକମ୍ କରିଯାଏ, ଯେଉଁକି ୱେରାଜ୍ ହକିରେ ଆପଣ ଦେଖିବେ ଯେ କି ଜଣେ ଜୁନିୟର ନ୍ୟାସନାଲ ଗୋଲ୍ଡ ମେଡ଼ାଲ୍ ବି ଆଣିଲା, ତା ପାଇଁ ସ୍କଲାରସିପ୍ ଦରକାର, ତା ପାଇଁ ବହୁତ କିଛି ଥାଏ ଯେଉଁକି ଫାଇନାନ୍ସିଆଲ ବ୍ୟାକ୍ଅପ୍ ଯେଉଁଟାକୁ ମିଳେନି ଏକ୍ସେପ୍ଟିଂ ସ୍ପୋର୍ଟସ୍ ହଷ୍ଟେଲ ଆଉ ଗଭର୍ଣ୍ଣମେଣ୍ଟର କିଛି ଯେଉଁ ସ୍କିମ୍ ଅଛି ସେଇଥିରୁ ତାଙ୍କୁ ଯାହା ବେନିଫିଟ୍ ମିଳେ, ତା ଛଡ଼ା ପର୍ଟିକୁଲାର୍ଲି କ'ଣ ହୁଏ ନା ବହୁତ ଗରିବ ଘରୁ ପିଲା ଗୁଡ଼ା ଆସନ୍ତି, ଫାଇନାନ୍ସିଆଲ ଲୋକ ବହୁତ ବଡ଼ ଜିନିଷ ଯେଉଁଟା ସପୋର୍ଟ ଆସେନି, ସେଇଥିପାଇଁ ଆମେ ମୋଟିଭେସନ ଦରକାର ପଡ଼େ। ହଁ ମୋଟିଭେସନ ତ ଓବିଅସ୍ଲି ସିନିୟର ମାନେ ଅଛନ୍ତି, ତାଙ୍କୁ ସେ ଯାହା ମୋଟିଭେଟ୍ କରିବ, ଆପଣଙ୍କୁ ଜିନିଷ ରଖନ୍ତି ଯେ ଆପଣ ଇଣ୍ଡିଆ ପାଇଁ ଯେଉଁ ମେଡ଼ାଲ ନେଇକି ଆସୁଛନ୍ତି, ପିଲା ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ଆପଣ ଯେଉଁ ବି ପ୍ଲାଟଫର୍ମ ଦେଖନ୍ତୁ ମାନେ ପର୍ଟିକୁଲାର କ୍ରିକେଟ ନିହାତି ଆମେ ଷ୍ଟ୍ରଗଲ୍ ଉପରେ କଥା ହେବା। ଆମର ଓଡ଼ିଆ ପ୍ଲେୟାର ଆଜମିନା କୁଜୁର ଯିଏ ସିଲେକ୍ଟ ହୋଇଛନ୍ତି ୱିମେନ୍ସ ଜୁନିୟର ଟିମ୍ରେ, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ, ତାଙ୍କ ଷ୍ଟ୍ରଗଲ୍ ବିଷୟରେ ସେ ପ୍ରତିକ୍ରିୟା ରିଆକ୍ସନ୍ ମଧ୍ୟ ଅର୍ଗସ୍କୁ ଦେଇଥିଲେ, ସେ ନେଇକି ଆମେ ଶୁଣିବା ସେ କ'ଣ କହୁଛନ୍ତି, କିନ୍ତୁ ସମୟ ଅଛି ଆଉ ଏକ ଛୋଟ କମର୍ସିଆଲ୍ ବ୍ରେକ୍ ହେବ।
ବ୍ରେକ୍ ବ୍ରେକ୍ ଶକ୍ତି ଓଡ଼ିଶାକୁ ୱେଲକମ୍ କରୁଛି। ଯଜାତି ଆମ ସହିତ ପୂର୍ବରୁ ଆଲୋଚନା କରୁଥିଲେ ଯେ କିଭଳି ଭାବେ ପ୍ଲେୟାର୍ସମାନଙ୍କୁ ମୋଟିଭେସନ୍ ଦରକାର ପଡ଼େ ଏବଂ ସେମାନଙ୍କୁ ମୋଟିଭେସନ୍ ଆଉ ତାଙ୍କର ଷ୍ଟ୍ରଗଲ୍ ବି ଥାଏ ଛୋଟବେଳୁ। ଆମ ସହିତ ଜୁନିୟର୍ସ ଟିମ୍ରେ ୱମେନ୍ସ ଜୁନିୟର୍ ୱାର୍ଲଡ କପ୍ ପାଇଁ ଓଡ଼ିଆ ପ୍ଲେୟାର୍ ୟାଜମିନା ସିଲେକ୍ଟ ହୋଇଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଆସନ୍ତୁ ଶୁଣିବା ଯେ ତାଙ୍କର ଷ୍ଟ୍ରଗଲ୍ କେମିତି ଥିଲା। ଫର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍ସ ତମର ହକି ୱମେନ୍ସ ଜୁନିୟର୍ ୱାର୍ଲଡ କପ୍ ପାଇଁ କି। ଥ୍ୟାଙ୍କ ୟୁ ସୋ ମଚ। କେମିତି କ'ଣ ଚାଲିଛି ପ୍ରିପାରେସନ ଏବେ? ତ ଚାଲିଛି, ମତଲବ ଆମର ଟିମ୍ ବି ଭଲ ଅଛି, ଭଲ ଭାବରେ ପ୍ରାକ୍ଟିସ୍ କରୁଛୁ। ଏବେ ଆଉ ଏକ ସପ୍ତାହ ଅଛି, ତାପରେ ଆମେ ବାହାରିବା ସାଉଥ ଆଫ୍ରିକା ତାରିଖରେ। ଆଉ ଏଠି ଏବେ ମତଲବ ଭଲ ଭାବରେ ଟିମ୍ ଅଛି, ଭଲ କି ପ୍ରାକ୍ଟିସ୍ କରୁଛୁ, ସେଠି ଯାଇକି ନିଶ୍ଚୟ ଜିତିକି ଆସିବା ଆଶା ଅଛି ମୋର। ଦୁଇ ଜଣ ଓଡ଼ିଆ ପ୍ଲେୟାର ଟିମ୍ରେ ଏଥର ଅଛ, ଓଡ଼ିଶା ହକି ଫ୍ୟାନ୍ସଙ୍କର ବହୁତ ସାରା ଆଶା ରହିଛି ଯେ ଆମ ଓଡ଼ିଆ ପ୍ଲେୟାର ଏଥର ଭଲ ପ୍ରଦର୍ଶନ କରିବେ। ହଁ, ଆମେ ବି ଆମର ଯେତିକି ପ୍ରାକ୍ଟିସ୍ କରିଛୁ, ତିନି ଚାରି ମାସ ଭିତରେ ୱାର୍ଲଡ କପ୍ ପାଇଁ ପ୍ରିପେୟାରେସନ ଚାଲିଥିଲା, ସେଠି ଆମେ ବି ଚାହୁଁଛୁ କି ଦୁଇ ଜଣ ଭଲ କି ଖେଳିକି ଆସିବା ସେଇଠି। ଆଉ ମିଲଟନ୍ ସାର୍ ବି କହିଛନ୍ତି କି ଯେତେ ହଷ୍ଟେଲରେ ଥିଲୁ ସେତିକି ବେଳେ ବହୁତ ଚେଷ୍ଟା କରିଲେ ଆମକୁ ଭଲ ଭାବରେ ପ୍ରାକ୍ଟିସ୍ କରାଇବା ପାଇଁ। ସେ ବି କହିଛନ୍ତି ସାର୍ ବି କି ଆମ ଓଡ଼ିଆ ପିଲା ଭଲ ପାଉ ପରଫର୍ମାନ୍ସ ଦେଇପାରିବେ, ଆମ ବି ସେ ଆଶା ଅଛି, ସେଠି ଯାଇକି ଆମେ ବି ଭଲ କି ଖେଳିବା। ସୁନ୍ଦରଗଡ଼ରୁ ଆଜମିନା ଟିମ୍ ଇଣ୍ଡିଆର ଯାତ୍ରା, ବହୁତ ତ ସଂଘର୍ଷ କରିବାକୁ ପଡିଥିବ। ହଁ ହଁ, କେମିତି ଥିଲା ସେ ସମୟ? ଯେତିକି ବେଳେ ହଷ୍ଟେଲରେ ଆସିଲୁ ସେତିକି ବେଳେ ତ ସେତିକି ଆମ ମତଲବ କିଛି ଜାଣିନଥିଲୁ କି ଏମିତି ଇଣ୍ଡିଆ ଟିମ୍ ହୁଏ କି ସେଠି ଇଣ୍ଡିଆ ଟିମ୍ରେ ଖେଳନ୍ତି କହିକି ସେତିକି ବି ଜାଣିନଥିଲୁ। ଆଉ ଏବେ ଯେତିକି ବେଳେ ନ୍ୟାସନାଲ ଲେଭେଲରେ ଖେଳିଲୁ ସେତିକି ବେଳେ ଜଣାପଡ଼ିଲା କି ହଁ ଇଣ୍ଡିଆ ଟିମ୍ରେ ଏଠି ଭଲ ଖେଳିଲେ ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ହୁଏ କହିକି। ତାପରେ ସେଠି ନ୍ୟାସନାଲରେ ଭଲ ଖେଳିଲୁ, ତାପରେ ନ୍ୟାସନାଲ କ୍ୟାମ୍ପରେ ଆସିଲୁ, ଏଠି ବି ଭଲ ଖେଳିକି ଏବେ ଇଣ୍ଟରନ୍ୟାସନାଲ ଲେଭେଲରେ ମତେ ଭଲ କନଫିଡେନ୍ସ ବି ଆସୁଛି ଏବେ କି ଭଲ ଖେଳିବା ଆମେ। ତ ଭଲ ଭାବରେ ଆମର ଜର୍ନି ଥିଲା କି ହଁ ଏବେ ଇଣ୍ଟରନ୍ୟାସନାଲ ଲେଭେଲରେ ଅଛି କି ଭଲ ଭାବରେ ମୁଁ ଖେଳିପାରିବି ଏଇଠି ମୋ ଆଶା ଅଛି। ସୁନ୍ଦରଗଡ଼ର ଏକ ଗାଁରୁ ସଂଘର୍ଷମୟ ଯାତ୍ରା, ଏବେ ନିଜ ଦେଶକୁ ଅନ୍ତର୍ଜାତୀୟ ଫିଲ୍ଡରେ ରିପ୍ରେଜେଣ୍ଟ କରିବା, କେତେ ଭଲ, କେତେ ଗର୍ବ ଲାଗୁଛି ତମକୁ? ମତଲବ ଘରେ ଭାବିଲେ ଏବେ ତ ମତଲବ ବାପା ନାହାନ୍ତି, ଅକ୍ଟୋବର 2 ତାରିଖରେ ଚାଲିଗଲେ। ମାଆକୁ ମୁଁ ଫୋନ କରିକି କହିଲି ଯେତେବେଳେ ସିଲେକ୍ସନ ଜଣେଇଲେ ବେଲେ ମା ବି ବହୁତ ଖୁସି ହେଲେ, ଆଉ କହିଲେ କି ମା କହିଲେ କି ବାପା ଥାନ୍ତି ହେଲେ ଏବେ ବହୁତ ଖୁସି ହୁଅନ୍ତି କି ତୋ ପାଇଁ ବହୁତ ସାରା ମେହନତ କରିଲେ ହଷ୍ଟେଲରେ, ଯେତିକି ବେଳେ ତୋ କିଛି କାମ ଥିଲା ହେଲେ ଯାଉଥିଲେ ବହୁତ ଖୁସି ହୁଅନ୍ତେ କହିକି ମା ବି କହିଲେ, ମୁଁ ବି ବହୁତ ଖୁସି ଲାଗିଲା, ବାପା ବି ଥାନ୍ତେ ହେଲେ ବହୁତ ଖୁସି। ଇଏ ଥିଲେ ୟାଜମିନା, ଆମର ଜୁନିୟର ଚାମ୍ପ, ଯିଏ ରିଆକ୍ସନ୍ ଦେଉଥିଲେ ଯେ ଟିମ୍ ଇଣ୍ଡିଆର କେମିତି ତାଙ୍କର ପ୍ରିପାରେସନ ଚାଲିଛି। ଯଜାତି ଲାଷ୍ଟ ରିଆକ୍ସନ୍ ନେବି। ସୁଶାନ୍ତ, ଆମେ ଜାଣିଥିବା ଯେ ଫ୍ରାନ୍ସ ସହିତ ମ୍ୟାଚ୍ ହେବ, କ'ଣ କହୁଛି ଇଣ୍ଡିଆ କେତେ ଗୋଲ୍ କରିବ? ଦେଖନ୍ତୁ, ମୁଁ ଆପଣ ଯେମିତି କହିଥିଲି ଲାଷ୍ଟ ଟାଇମ୍ ଯେଉଁ ଲାଷ୍ଟ ଏପିସୋଡ଼ ଆପଣ କହିଥିଲେ କି ଆମେ ୟୁରୋପିଆନ ଟିମ୍, ଯେଉଁ ବି ଟିମ୍ ୟୁରୋପରୁ ଆସୁଛି ତାଙ୍କୁ ଆମକୁ ହାଲକା ନେବାର ନାହିଁ। ଫ୍ରାନ୍ସ ଓକେ ବହୁତ ମାନେ କିଛି ବି କରିପାରିବ ସେ ମ୍ୟାଚ୍ରେ, ମୋ ହିସାବରେ ଇଣ୍ଡିଆ ବିଟ୍ କରିବ ଆଟଲିଷ୍ଟ 4-1 ସ୍କୋର ତ ମୁଁ ନେଇକି ଚାଲିବି। ବଟ୍ ଆମକୁ ତାକୁ ମାନେ ଏତେ ଇଜି ନେବାର ନାହିଁ ସେ ଟିମ୍କୁ, ଫ୍ରାନ୍ସକୁ, ଯେଉଁପାଇଁ ମୁଁ ଏଇପାଇଁ କହିଥିଲି କାରଣ ସେ ଜର୍ମାନୀ ଭଳିଆ ଟିମ୍ ସହିତ ବି ଫାଇନାଲରେ ଜର୍ମାନୀକୁ ଫାର୍ଷ୍ଟ ହାଫ୍ 1-1 ରଖ ଦେଇଥିଲା, ଲାଷ୍ଟରେ ଜର୍ମାନୀ କାକୁ 5-2 ଜିତିଲା 2013 ୱାର୍ଲଡ କପ୍ କଥା କହୁଛି, ଜୁନିୟର କଥା। ତ ସେଇଥିପାଇଁ ମୁଁ କହୁଛି ଫ୍ରାନ୍ସକୁ ଆମେ ଇଜି ନେବାନି, ବାକି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଅଗ୍ର ମ୍ୟାଚ୍କୁ ଯିବା, କାନାଡ଼ା ପୋଲାଣ୍ଡ ସେଟା ପର କଥା। ସୁଶାନ୍ତ, ପ୍ଲେୟାରମାନଙ୍କର ସେଫ୍ଟି ପାଇଁ କି କରୋନା କୋଭିଡ୍ ଗାଇଡ୍ଲାଇନ୍ ଏବେ ଷ୍ଟାର୍ଟ ହେଇଛି, ତାଙ୍କର ଟେଷ୍ଟିଂ ବଗେରା ଏସବୁ ବି ହେଉଛି, ସେ ନେଇକି କ'ଣ ସ୍ପେଶାଲ କି ଆମ ପାଖରେ ସୂଚନା ରହିଛି? କୌଣସି ତ ଆପଣ ଜାଣିଛନ୍ତି ଯେହେତୁ କୋଭିଡ୍ ପାଇଁ କୌଣସି ଖେଳାଳିଙ୍କୁ ଆଲାଉ କରାଯାଉନି ଯେଉଁ ଷ୍ଟାଡିୟମରେ, କ୍ଷମା କରିବେ, କୌଣସି ଦର୍ଶକଙ୍କୁ ଆଲାଉ କରାଯାଉନି କି ଷ୍ଟାଡିୟମରେ ମ୍ୟାଚ୍ ଦେଖିବା ପାଇଁ। ଆମ ପାଖରେ ଯାହା ସୂଚନା ରହିଛି, ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ ପ୍ରତ୍ୟେକ ଦିନ ତାଙ୍କର ଆର୍ଟିପିସିଆର୍ ଟେଷ୍ଟ କରାଯିବ, ଏବଂ ବାକି ଯେଉଁମାନେ ମିଡ଼ିଆ ପର୍ସନ୍ କଥା କହିବା କିମ୍ବା ଯେଉଁମାନେ ବ୍ରଡ଼କାଷ୍ଟ କରୁଛନ୍ତି ସେମାନେ ଯେତେବେଳେ ଯିବେ ସେମାନଙ୍କୁ ତିନି ଦିନରେ ଥରେ ସେମାନଙ୍କୁ ଟେଷ୍ଟିଂ କରିବାକୁ ପଡ଼ିବ। ତା ସହିତ ଆପଣ ଯେଉଁ ଟୁର୍ଣ୍ଣାମେଣ୍ଟ କଥା କହୁଛନ୍ତି, ପୁରା ଦେଖୁଛନ୍ତି ଏଣ୍ଟାୟର ଟୁର୍ଣ୍ଣାମେଣ୍ଟ, ସୁଶାନ୍ତ ଯେହେତୁ ସମୟର ଅଭାବ ରହିଛି ଆମେ ଆଲୋଚନା କରୁଥିଲେ କିଭଳି ଭାବେ ପ୍ଲେୟାର୍ସମାନଙ୍କ ସିକ୍ୟୁରିଟି ନେଇକି। ଯଜାତି ବହୁତ ବହୁତ ଧନ୍ୟବାଦ, ସୁଶାନ୍ତ ଥିଲା ଆମର ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଯିଏ ଆମ ସହିତ ଅଧିକ ଆଲୋଚନା କରିଥିଲେ। ତେବେ ଆଜିର ଚକ୍ଦେ ଓଡ଼ିଶା ପାୱାର୍ଡ ବାଇ ଶିକ୍ଷା ଅନୁସନ୍ଧାନ ସମୟ ସରିଛି, ଆଜି ପାଇଁ ବିଦା ଦିଅନ୍ତୁ। ପୁଣି କାଲି ଆଉ ଜଣେ ନୂଆ ଗେଷ୍ଟ ନୂଆ ଅପଡେଟ୍ ସହିତ ସ୍ପୋର୍ଟସକୁ ନେଇ ଆମେ ଆସିବୁ, ଆଜି ପାଇଁ ବିଦା ଦିଅନ୍ତୁ, ନମସ୍କାର।